ମୁଁ ଗୁଡୁ ଆପଣଙ୍କ କ୍ଷେତର କଥା ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ଆମେ ଜାଣିବା, ଦେଖନ୍ତୁ ମୋ ଗଛରେ କେତେ ପିଲ ଆସିଛି। ପ୍ରାୟ 30ରୁ 35 ପାଖାପାଖି ପିଲ ଆସିଛି। ଆଜି ଆମେ ଜାଣିବା ମୁଁ କ'ଣ କେମିତି ପଦ୍ଧତିରେ କଲି ଯେ ମାନେ ଏତେ ପିଲ ଆସିଲା, ଏତେ ସୁନ୍ଦର ଗଛ ହେଲା, ଏତେ ବଡ଼ ବଡ଼ ମଧ୍ୟ ଗଛ ହେଇଗଲାଣି। ମାନେ କେମିତି କେଉଁ ପ୍ରଣାଳୀରେ ମୁଁ ଚାଷ କଲି? ମୁଁ ତ ପ୍ରଥମ ଥର ଚାଷ କରୁଛି। ଆଉ କେଉଁ ପ୍ରଣାଳୀରେ ମୁଁ ଚାଷ ଏମିତି କଲି ଯେ ନାଇଁ ମୋର ଏତେ ପିଲ ଆସିଲା, ତା ବିଷୟରେ ଆଜି ଆମେ ଜାଣିବା ଏଇ ଭିଡ଼ିଓରେ। ଆସନ୍ତୁ ଦେଖିବା ଆମେ କ'ଣ କ'ଣ ପଦକ୍ଷେପ ନେଇଥିଲେ, ଯାହାଫଳରେ କି ଆମର ଏମିତି ଗ୍ରୋଥ୍ ଆସିଛି ଗଛର ବା ଏତେ ପିଲ ଆସିଛି, ତା ବିଷୟରେ ଜାଣିବା। ମୂଳରୁ ଜାଣିବା କ'ଣ କ'ଣ ମୁଁ କରିଥିଲି, ତା ବିଷୟରେ ମୁଁ ଆଜି କହିବି। ପ୍ରଥମେ ଆମେ ଜାଣିବା, ଯେତେବେଳେ ଆପଣ ଭେରାଇଟି ଚୁଜ୍ କରୁଛନ୍ତି ବା ଯେଉଁ ଭେରାଇଟି ଲଗାଇବାକୁ ଚାହୁଁଛନ୍ତି, ଆପଣ ସେଇ ଭେରାଇଟିକୁ ଭଲ ଭେରାଇଟି ଭଲ ରିସର୍ଚ୍ଚ କରି ଆପଣ ସେଇ ଭେରାଇଟିକୁ ନିଅନ୍ତୁ, ଯେଉଁଥିରେ କି ବହୁତ ପିଲ ଆସିଥାଏ ଆଉ ବହୁତ ଅମଳ ଦେଇଥାଏ ମଧ୍ୟ, ଆଉ ମଧ୍ୟ ଅମଳର ଧାନ ଗୁଡ଼ିକର ଓଜନ ମଧ୍ୟ ବହୁତ ଆସିଥାଏ। ସେମିତିଆ ଏକ ଭେରାଇଟିକୁ ଚଏସ୍ କରନ୍ତୁ। ଆପଣ ୟୁଟ୍ୟୁବ୍ ମାଧ୍ୟମରେ ଚଏସ୍ କରିପାରନ୍ତୁ କିମ୍ବା ଗୁଗୁଲ୍ ମାଧ୍ୟମରେ ଆପଣ ମଧ୍ୟ ଚାହିଁଲେ ତାକୁ ଚଏସ୍ କରିପାରିବେ। ଆପଣ ସେଇ ଭେରାଇଟିକୁ ବାଛନ୍ତୁ, ତାପରେ ଆପଣ କିଣିକି ମଧ୍ୟ ତାକୁ ଆଣନ୍ତୁ। ତାପରେ ଆଣିବା ପରେ ଧାନ ଯେତେବେଳେ ଆପଣ ବତୁରାଉଛନ୍ତି, ତା ପୂର୍ବରୁ ଆପଣ ବିଶୋଧନ କରନ୍ତୁ। ଧାନକୁ ଭଲ ଭାବରେ ବିଶୋଧନ କରି 2 ଏକର 2 ଘଣ୍ଟା ପ୍ରାୟ ଶୁଖାଇ ଦିଅନ୍ତୁ। ଶୁଖାଇ ସାରିବା ପରେ ଆପଣ ତାକୁ ଗଜା କରିବା ପାଇଁ ପ୍ରଥମେ 12ରୁ 18 ଘଣ୍ଟା ବତୁରାଇ ଦିଅନ୍ତୁ। ଭଲ ଭାବରେ ବତୁରାଇ ସାରିବା ପରେ ଆପଣ ତାକୁ କିଛି ପାଣି ନିଗିଡ଼ି ଯାଉଥିବା ପରିକା ଏକ ବସ୍ତ୍ର ବସ୍ତୁକୁ ଛାଣି ନିଅନ୍ତୁ। ତାପରେ ସେଇ ବସ୍ତୁକୁ ଛାଣି ସାରିବା ପରେ, ଆପଣଙ୍କର ପାଣି ସେଥିରୁ ନିଷ୍କାସିତ ହୋଇସାରିବା ପରେ, ଆପଣ ଘରର କିଛି କୋଣରେ କିମ୍ବା ଆପଣ ଯଦି ଚାହିଁବେ ଆପଣ ଛୋଟ ବସ୍ତାରେ ବାନ୍ଧି ମଧ୍ୟ ଗଜା କରିପାରିବେ। ଦେଖିବେ ଆମର ଗଜା ଉପରେ ଏକ ଭିଡ଼ିଓ ଅଛି, ଦେଖିବେ କେତେ କେତେ ପରିମାଣରେ ଗଜା ଆଉ କେତେ ସୁନ୍ଦର ଗଜା ହେଇଛି। ସେଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଆମେ ଦେଖେଇଛୁ ଆମେ କେମିତି ଗଜା ପ୍ରସ୍ତୁତ କରିଛୁ। ଆପଣଙ୍କ ପାଇଁ ମଧ୍ୟ ଭିଡ଼ିଓ ଅଛି, ଆପଣ ଚାହିଁଲେ ଦେଖିପାରିବେ। ଦେଖିବେ ବହୁତ ସୁନ୍ଦର ଗଜା ଆସିବ। ଆଉ ସେଇ ସେଥିରେ ମଧ୍ୟ ଅଳ୍ପ ଅଳ୍ପ ଗରମ ପାଣି ଦେଉଥିବେ, ଯାହାଫଳରେ କି ଗଜା ବହୁତ ସୁନ୍ଦର ଆସିବ। ଗଜା ହୋଇସାରିବା ପରେ ଆପଣ ଆପଣଙ୍କ ଜମିକି ଖରାଟିଆ ଚାଷ କରିଥିବେ, 1 2ରୁ 4 ଓଳ ଚାଷ କରିଦିଅନ୍ତୁ ଖରା ଟାଇମ୍ରେ। ତାପରେ ଯେତେବେଳେ ଆପଣ ବିଲ ପ୍ରସ୍ତୁତ କରୁଛନ୍ତି, ପାଣି ଯେତେବେଳେ ଆପଣ ଅଛନ୍ତି, ଆପଣ ଭଲ ଭାବେ ରୋଟାର ଭେଟରରେ କାଦି ଦିଅନ୍ତୁ। କାହିଁକି ନା ଲଙ୍ଗଳରେ ଯଦି ଆପଣ କାଦଉଛନ୍ତି, ତାହେଲେ ଅଳ୍ପ କିଛି କିଛି ପରିମାଣରେ ଘାସ ରହିବାର ମଧ୍ୟ ସମ୍ଭାବନା ଅଛି। ଆପଣ ରୋଟାର ଭେଟରରେ କରିଦିଅନ୍ତୁ, ବହୁତ ବଢ଼ିଆ ମାଟି ମଧ୍ୟ ବହୁତ ସୁନ୍ଦର ସୁନ୍ଦର ଦେଖାଯାଇଥାଏ, ବହୁତ ମଧ୍ୟ ଫସଫସିଆ ମାଟି ହୋଇଯାଇଥାଏ। ଆପଣ ରୋଟର ଭେଟରରେ କରନ୍ତୁ ତାପରେ କିମ୍ବା ଲଙ୍ଗଳରେ କରନ୍ତୁ, ଆପଣଙ୍କ ମନ। ତାପରେ ଆମ ଯେଉଁ ଜମି ହେଲା, ତା ମଧ୍ୟରେ କିଛି ପାଣି ଯିବା ପାଇଁ ଏକ ରାସ୍ତା ପ୍ରସ୍ତୁତ କରନ୍ତୁ, 2 3 ରାସ୍ତା, ଯେପରିକି ପାଣିଟି ଭଲ ଭାବରେ ନିଷ୍କାସିତ ହୋଇଯାଉଥିବ, ଆପଣଙ୍କ ଜମିରେ ଜମାରୁ ପାଣି ରହୁନଥିବ, ସେମିତି ରାସ୍ତା ମଧ୍ୟ ତିଆରି କରିବେ। ତାପରେ ରାସ୍ତା ତିଆରି କରିସାରିବା ପରେ ଆପଣଙ୍କ ଗଜା ହୋଇଥିବା ଧାନ ଗୁଡ଼ିକୁ ଆପଣ ଆଣି ଆପଣଙ୍କ ଜମିରେ ବିଞ୍ଛି ଦିଅନ୍ତୁ। ତାପରେ ଆପଣ ପାରା ଦାଉରୁ କେମିତି ରକ୍ଷା ପାଇବେ, ତାପରେ ମଧ୍ୟ ଆମର ଭିଡ଼ିଓ ଅଛି, ଆପଣ ଚାହିଁଲେ ଦେଖିପାରିବେ। କିମ୍ବା ଆପଣ ଜଗି ମଧ୍ୟ ଆପଣଙ୍କ ଧାନକୁ ଭଲ ଭାବରେ ରକ୍ଷା କରନ୍ତୁ, କାହିଁକିନା ବହୁତ ପରିମାଣରେ ପାରା ମଧ୍ୟ ଖାଇ ନଷ୍ଟ କରିଦିଅନ୍ତି ଧାନ। ସେଥିପାଇଁ ଆପଣ ତାକୁ ଜଗନ୍ତୁ ବା ଯାହା ରିପ୍ଲାଣ୍ଟ ବ୍ୟବହାର କରନ୍ତୁ, ଯାହା କରନ୍ତୁ, ଆପଣଙ୍କ ଧାନ ଗଜା କରନ୍ତୁ ଭଲ ଭାବରେ। ତାପରେ ଗଜା ହେଇକି ଯେତେବେଳେ 15ରୁ 22 ଦିନ ହେବ, ତା ଭିତରେ ରୋଇବାକୁ ଆପଣ ଚେଷ୍ଟା କରନ୍ତୁ। ତା ଭିତରେ ଆପଣ ପିଡ଼ିଆ ପକାଇ ଅଳ୍ପ ଅଳ୍ପ ପରିମାଣରେ ଗଛକୁ ଟିକେ ବଡ଼ କରିଦିଅନ୍ତୁ, ରୁଅନ୍ତୁ। କାହିଁକିନା ଯେତେ ଜଲ୍ଦି ଆପଣ ରୋଇବେ, ସେତେ ଭଲ ପିଲ ଆସିବାରେ ଆପଣଙ୍କୁ ସାହାଯ୍ୟ କରିଥାଏ। ଯେତେ ଦିନ ତାକୁ ଟାଇମ୍ ମିଳିବ, ସେତେ ପିଲ ଅଧିକ ଆସିବ। ସେଥିପାଇଁ ଆପଣ ଜଲ୍ଦି ରୁଅନ୍ତୁ। ରୋଇ ସାରିବା ପରେ କିନ୍ତୁ ଗୋଟେ ଜିନିଷ ମନେ ରଖନ୍ତୁ, ଯେତେବେଳେ ଆପଣ ରୋଉଛନ୍ତି, ଯେତେବେଳେ କାଦଉଛନ୍ତି, ତାପରେ ପରେ ଆପଣ ପିଡ଼ିଆ ପକାଇବାକୁ ଭୁଲିବେ ନାହିଁ। କାହିଁକିନା ଯେତେ ପରେ ପକାଇଲେ ବି ସେ ସେତେଟା ରେଜଲ୍ଟ ମିଳିନଥାଏ, ଯେତେଟା କି ଆମେ ରୋଇବା ପୂର୍ବରୁ ଯେଉଁ ପିଡ଼ିଆ ଆପ୍ଲାଏ କରିଥାଏ ସେଥିରେ ଯେତେ ମିଳିଥାଏ। ସେଥିପାଇଁ ଆପଣ ଯେତେବେଳେ ରୋଉଛନ୍ତି, ତା ପୂର୍ବରୁ ପିଡ଼ିଆ ଆପଣ ୟୁଜ୍ କରନ୍ତୁ, ଗ୍ରୋମର୍ ଆଉ ସି ୱିଡ଼୍ କିଛି ବ୍ୟବହାର କରନ୍ତୁ। ବିଭିନ୍ନ ପ୍ରକାର ଅଣୁସାର ଆସୁଛି, ସେକୁ ମଧ୍ୟ ବ୍ୟବହାର କରନ୍ତୁ। ଆପଣ ଚାହିଁଲେ ରୁଟ୍ ଗ୍ରୋଥ୍ ମଧ୍ୟ ପକାଇ ପାରିବେ, ରୁଟ୍ ବୁଷ୍ଟର୍ ମଧ୍ୟ ପକାଇ ପାରିବେ। ସେଥିରେ ମିଶାଇ ଆପଣ ପଟାସ୍ ମଧ୍ୟ କିଛି ପକାନ୍ତୁ, ୟୁରିଆ କିଛି ମିଶାଇ ସେଥିରେ ପକାଇ ଦିଅନ୍ତୁ ଭଲ ଭାବରେ ଜମିରେ। ତାପରେ ଆପଣ ଗଛ ଟିକେ ରୁଅନ୍ତୁ, ଦେଖିବେ କେତେ ଜଲ୍ଦି ଉଠୁଛି ଆଉ କେତେ ପିଲ ଦେଉଛି, ସେଇଟା ଆପଣ ଦେଖି ଆଶ୍ଚର୍ଯ୍ୟ ହୋଇଯିବେ। ନିଶ୍ଚୟ ଏଇଟାକୁ ଆପ୍ଲାଏ କରିବାକୁ ଜମାରୁ ଭୁଲିବେନି। ଏଇଟା ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇଟା ନିଶ୍ଚୟ ଆପଣ ବ୍ୟବହାର କରିବେ ଆପଣଙ୍କ ଜମିରେ, ଦେଖିବେ କେତେ ପରିମାଣରେ ରେଜଲ୍ଟ ମିଳୁଛି। ତାପରେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତାପରେ ରୋଇ ସାରିବା ପରେ ଆପଣଙ୍କ ଜମିରେ ଯଦି ଘାସ ହେଉଛି, ତାହେଲେ ଘାସ ମଧ୍ୟ ବାଛି ଦିଅନ୍ତୁ, କାହିଁକିନା ଘାସ ଯଦି ଆମ ଜମିରେ ରହିଲା ତାହେଲେ ପ୍ରାୟ 20% ପାଖାପାଖି ଆମର ଅମଳରେ ହ୍ରାସ ଘଟାଇଥାଏ। ସେଥିପାଇଁ ଘାସ ଆପଣ ଚାହିଁଲେ ଔଷଧ ପକାଇ ନଷ୍ଟ କରିପାରିବେ, କିନ୍ତୁ ମୁଁ ପ୍ରିଫର୍ କରୁଛି କି ଲୋକ ମାଧ୍ୟମରେ କରନ୍ତୁ, କାହିଁକିନା ଔଷଧ ପକାଇବେ ଯଦି ଗଛକୁ ବାଧା ହୋଇଥାଏ। ସେଥିପାଇଁ ଆପଣ ଯଦି ଆପଣଙ୍କ ପାଖରେ ଲୋକ ମିଳୁଛନ୍ତି, ତାହେଲେ ଲୋକ ମାଧ୍ୟମରେ ବାଛି ଆପଣ ମଧ୍ୟ ବାଛିପାରିବେ ଜମିକି ଆପଣ, କିମ୍ବା ଯଦି ନ ମିଳୁଛନ୍ତି ତାହେଲେ ଆପଣ ନିଶ୍ଚୟ ଔଷଧକୁ ବ୍ୟବହାର କରିବେ। ଔଷଧକୁ ବ୍ୟବହାର କରିସାରିଲା ପରେ ଆପଣ 3-4 ଦିନ ପରେ ଆଉ ଥରେ ମଧ୍ୟ ପିଡ଼ିଆ ବା ସାର ପ୍ରୟୋଗ କରିଦିଅନ୍ତୁ, ଯାହାଫଳରେ କି ଗଛ ଟିକେ ରିଲାକ୍ସ ହେଇଯିବ। ତାପରେ ପିଡ଼ିଆ ପ୍ରୟୋଗ କଲା ପରେ ଆପଣ ସେକେଣ୍ଡ ଡୋଜ୍ ୟୁରିଆ ସାର ସହିତ କିଛି ପିଲ ହେବା ପାଇଁ ସାର ମଧ୍ୟ ମିଶାଇକି ପକାନ୍ତୁ। ରୁଟ୍ ବୁଷ୍ଟର୍ ପକାନ୍ତୁ କିମ୍ବା ଜି ଫାଇଭ୍ ପକାନ୍ତୁ, କିମ୍ବା ଅଲଗା ଅଲଗା ସାର ମଧ୍ୟ ଆସୁଛି କେତେ ପ୍ରକାର, ତାକୁ ମଧ୍ୟ ପକାଇ ପାରିବେ। ମାଇକ୍ରୋରାଜା ପ୍ଲସ୍ ହ୍ୟୁମିକ୍ ଏସିଡ଼୍ ମଧ୍ୟ ପକାଇ ପାରିବେ, ସିଏ ବି ମଧ୍ୟ ବହୁତ ଭଲ ରେଜଲ୍ଟ ମିଳେ। ଆପଣ ଚାହିଁଲେ ତାକୁ ମଧ୍ୟ ପକାଇ ପାରିବେ। ଦେଖନ୍ତୁ, ମୋ ଗଛ ମାତ୍ର 45 ଦିନ ଖଣ୍ଡେ ହେବ, 40ରୁ 45 ଦିନ ହେବ, କେତେ ଭଲ ରେଜଲ୍ଟ ମିଳିଛି ଦେଖନ୍ତୁ ମୋତେ। ଆପଣ ମଧ୍ୟ ଚାହିଁଲେ କରିପାରିବେ ମୁଁ ଯେଉଁ ପ୍ରଣାଳୀରେ କରିଛି। ଆଉ ଏବେ ମୁଁ ପିଲ ସାରଟି ପକାଇଲି, ସେକେଣ୍ଡ ଡୋଜ୍ ସାରଟା। ଆଉ ଆପଣ ମଧ୍ୟ ଚାହିଁଲେ ଏଇ ପ୍ରଣାଳୀରେ କରିପାରିବେ, ବହୁତ ବଢ଼ିଆ ଅମଳ ମଧ୍ୟ ମିଳୁଛି। ଦେଖନ୍ତୁ କେମିତି ବୁଦା ଧରିଛି। ପରେ ମଧ୍ୟ ଆହୁରି ଅନେକ ଗୁଡ଼ିଏ ପିଲ ଏଥିରୁ ବାହାରିବାକୁ ଅଛି। ଇଏ ବହୁତ ଭଲ ପିଲ ହେଇନାହିଁ ଏଇ ଜମିଟି ମୋର। ଅଲଗା ଜମି ମଧ୍ୟ ଆହୁରି ଭଲ ଭଲ ପିଲ ହେଇଛି। ଏଇ ଜମିଟା ପିଲ ହୋଇନଥିବାରୁ ମୁଁ ବିଭିନ୍ନ ପ୍ରକାର ସାର ଆଣିଛି ଏଥିରେ ପ୍ରୟୋଗ କରିବା ପାଇଁ। ଦେଖନ୍ତୁ, ବେଶୀ ପିଲ ନାହିଁ, 18ରୁ 20 କି 22 ପିଲ ହେଇଛି, କିନ୍ତୁ 40 45 ଦିନ ଗଛ ପାଇଁ ବହୁତ ଭଲ ଗ୍ରୋଥ୍ ହେଇଛି ମୁଁ ଯେତିକି ଜାଣିବାକୁ ଚାହୁଁଛି। ଆଉ ଅଲଗା ସାର ମଧ୍ୟ ମୁଁ ଆଣିଛି ଏଥିରେ ପ୍ରୟୋଗ କରିବା ପାଇଁ। ଆପଣ ମଧ୍ୟ ପ୍ରୟୋଗ କରିପାରିବେ। ମୁଁ ଯେଉଁ ପ୍ରଣାଳୀରେ କଲି, ଆପଣ ମଧ୍ୟ ସେଥିରେ ଯାଇ ଆପଣଙ୍କ ଜମିକି ଏମିତି ନୀଳ କରିପାରିବେ। ଆଉ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।